କେତେ ମାଛ କେତେ ଗୁଡ଼େ ପାଞ୍ଚ ଦିନ ହେଲା ଲଗାତାର ବର୍ଷା କାମ ଧନ୍ଦା କିଛି ନାହିଁ କାମ ଚାଲିଲୁ ମାଛ ମାରି ପହଞ୍ଚିଗଲେ ଆମ ଜାଗାରେ ଏଠି ଧରିଯିବ ମାଛ ମଶାରି ମାଛ ଧରାଯିବ ରାସ୍ତା ମୁଁ ବି ଜୟ ସାର ସ୍ଲିପର୍ଟା ପିନ୍ଧିକି ଆଇଛି ନାହିଁ ବନ୍ଧୁ ନାଇଁ କହତ କିଏ ବନ୍ଧୁ ଇଏ ଭାଇ ସ୍ଲିପର୍ଟି ପିନ୍ଧିକି ଆଇଛି ମହା ଦୁଃଖ ହଉ ଲଗ୍ନେ ମୁଁ ଭାବୁଛି ଚପଲଟା ହାତରେ ଧରିକି ଯିବା ଖୋଲିବ ଚପଲଟା ଓ ଚପଲଟା ଫସଲା ଆଉ ବାହାରିକି ଏଠୁ ଯିବାଟା ମହା ଦୁଃଖ ହେ ହଇ କେଉଁଟା କ'ଣ ଠାତ ଇଏ ହଁ ଏଇଟା ସବୁଟା ଇଏ ନାହିଁ ବନ୍ଧୁ ଉପରେ ଉଠିଯାଉ ପାଣି ଜାଗା ଅଛି ସ୍ଲିପ୍ ହେଉଛି ପାଦ ଏମିତି ଲାଗୁଛି ଯେମିତି ସେ ବିୟର ଗିଲ୍ସ ସୋ କଲା ବାଗରି ପୁରା ସେମି ସିଚୁଏସନ୍ ଅଛି ବାଇ ଦ ୱେ ଆଜି ହେଲା ଫ୍ରେଣ୍ଡସିପ୍ ଡେ ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଫ୍ରେଣ୍ଡସିପ୍ ଡେ ଉପରକୁ ହଁ ହଁ ଧରବାଇ ସୁବିଧା ହେବ ହେଲେ ଉପରକୁ କୁଆଡ଼େ ଫିକି ବୁଲିବାକୁ ନାଇଁ ଉଠିଦେବା ସମ୍ଭାଳ ପୋକ ତା ଫ୍ୟୁଚର ଯାଇକି ପ୍ରଜାପତି ହେବ ଭୟଙ୍କର ସ୍ଲିପ୍ ହେଉଛି ଚପଲ ଚପଲ ସାଣ୍ଡେଲ ପିନ୍ଧି କେବେ ଭୁଲରେ ଜଙ୍ଗଲକୁ ଏମିତି ଆସିବେନି ଭୁଲରେ ମୁଁ ଚପଲ ପିନ୍ଧିକି ପଳେଇଲି ଏମିତି ଭାବୁଥିଲି ସେ ବେଲ୍ଟ ବାଲା ଚପଲ ପିନ୍ଧିକି ଆସିବା ପାଇଁ ମନେ ପଡ଼ିଲାନି କ'ଣ କରିବା ମୁଁ ଲୋକେସନଟା ଟ୍ୟାଗ୍ କରିଦେବି ତୁମେ କମେଣ୍ଟରେ ଲେଖିଦେବି କାଲି ଆସିକି ଏଠୁ ଛତି ନେବେ ବହୁତ ଦୁଃଖର ବିଷୟ ସେ ଦୁଇ ଜଣ ଗଲେ ସେପଟେ ମୁଁ କୁନ୍ଥୁ ଆଉ ସଞ୍ଜୟ ଭାଇ ଆମେ ତିନି ଜଣ ଯାଉଛୁ ପୁଣି ଗାଡ଼ି ପାଖ ଧରିକି ଆସିବୁ ରାସ୍ତାରେ ଯିବୁ ଆକ୍ଚୁଆଲି ଆମେ ଭାବୁଥିଲୁ ଯେ ପାଣିରେ ପାଣିରେ ପଳେଇବୁ ହେଲେ ସୁବିଧା ହେଉନି ଯିବା ପାଇଁ ବାଧ୍ୟ ହେଇକି ପୁଣି ରୋଡ଼ ଯିବାକୁ ପଡ଼ିବ କାହିଁକି କେମିତି ବୁଦ୍ଧି ମୁଣ୍ଡରେ ଆସେ ମୁଁ ଟିକେ ଜାଣିପାରୁନି ଦେଖନ୍ତୁ ରାସ୍ତାରେ କେମିତି ଛତି ହେଇଛି ଏଇଟା ଭାଇ ବାଲି ଛତି ଖୁଛତିରା ବାଲି ଛତି ଆମେ ତ ଆସିଲୁ ଆସିଲୁ ଏ ଆକାଶ ଚାଣ୍ଟୁ ବି ପଳାଉଛନ୍ତି କ'ଣ ପାଇଁ ବନ୍ଧୁ କ'ଣ ହେଲା ନାଇଁ କ'ଣ ଭାଗ୍ୟ କ'ଣ ଏତେ ଖରାପ ମୁଁ କେତେ ଖୁସିରେ ଘରୁ ବାହାରିଲି ଆଜି ମାଛଟେ ଧରିବୁ ଭିଡ଼ିଓଟେ ବନେଇବା କାହିଁ ମାଛ କାହିଁ ଭିଡ଼ିଓ କେଳା ଏଇପଟେ ଗଲେ ସେ ଅଧାରେ ରଖିକି ଗାଡ଼ି ଫେରି ତଳକୁ ଯିବ ମରିଲା ବନ୍ଧୁ ଏଇଟା ହେଲା ଜଙ୍ଗଲକୁ ଯିବାକୁ ରାସ୍ତା ବାପରେ ଭିଡ଼ ଏକା ଚକ୍କରରେ ମୁଁ ପଡ଼ିବି ଲାଗିଲାଣି ଚାଟୁ ଆସୁଛନ୍ତି ପଛରୁ ବାଘ ବଢ଼ିଆ କରୁଛି କେତେବେଳେ ଟିକେ ଟିକେ ଖରା କରିଦେଉଛି ନହେଲେ ବର୍ଷା କୁଟି ଦେଉଛି ଚାଲି ସେମିତି ଆଉ କି ସୁନ୍ଦର ଜାଗା ହେଉ ଭାଇ କେତେ କିଲୋମିଟର ବାଟ ଆଣିପାରିଲା ରେ ଆମକୁ ଏଇଟା ହିଡ଼ି ହିଡ଼ି ଲାଗିଛି କିନ୍ତୁ ଏଇଟା ସ୍ଲିପ୍ ନାହିଁ ହବ ସେ ଲାଲି ଆମଟିଆ ଲାଗି ଖୋଲି ମାଟି ହେଇଥିଲେ କି ଜାଗା ଇନ୍ଦ ହରା କି ଜାଗା ହରା କି ସୁସ୍ଥ ଶୁଶ ଆପଣମାନେ ହଲିଆ ସୁସ୍ଥ ଦେଖିଥିବେ ଚାଲନ୍ତୁ ଆଜି ଆପଣଙ୍କୁ ମୁଁ ଧଳା ସୋରିଷ କ୍ଷେତ୍ର ନେଇଯିବି ଭାଇ ଏଇଟା କି ଗୀତ ଗାଇଥିଲା କି ସେ ଶାହରୁଖ ଖାନ ତୁଝେ ଦେଖା ତ ଜାଣିଛ ନା ଦେଖନ୍ତୁ ଆମ କ୍ଷେତରେ ଏମିତି ତେଲ ବାହାରେ ଏଇଟା ହେଉଛି ଧଳା ସୁସ୍ଥ ତେଲ କ୍ଷେତ ମଝିରେ ଏତେ ଦୂର ଆସିଲୁ ଆମେ ଏମିତି ପଡ଼ିଥାନ୍ତି ସଞ୍ଜୟ ଭାଇ ରକ୍ଷା କରିଦେଲେ ସଞ୍ଜୟ ଭାଇ ଆମର ଯାଉଛନ୍ତି ମୁଁ ମୋ ହାତରେ କାଦୁଆ ଧରିଦେଇଥିଲି
ଆଉ ତଳ ରାସ୍ତା ଅଛି ଭାବେ ବୋଲେ ଚପଲ ଫିଙ୍ଗିକି ଯିବାକୁ ପଡିବ ଏମିତି ଜାଗାରେ ଧରାଯିବ ମାଛ ଜଣେ ସିଆଡ଼ୁ କାଳି କାଳି ଆସିବ ଆଉ ଆମେ ଏଠି ମାଛ ଧରିବୁ କିନ୍ତୁ ପ୍ରୋବ୍ଲେମ ହେଲା ଯେ ଯିଏ କାଳି କାଳି ଆସିବ ତା ଫୋନ ଲାଗୁନି ଆଉ ଆମେ ପାଖାପାଖି ଗୋଟେ କିଲୋମିଟର ତଳେ ଅଛୁ ତା ପାଖ ଅଛି ଆକାଶ ନମ୍ବର ଆଉ ଆକାଶ ନମ୍ବର ପ୍ରୋବ୍ଲେମ ଅଛି ମାନେ ଠିକ ଟାଇମକୁ କଲ୍ କଲେ ବିଜି ବତା ନେଟ୍ ଆସୁନି ତେବେ କ'ଣ କରାଯିବ ମୋ ହାତରୁ ପଥର ଛାଣିଲା ହଉ ହେ ଭାଇ ଦେଖିକିରି ତମେ ଆମକୁ ସମସ୍ତ ନିଜେ ଖସି ଯାଉଛ ଫାଇନାଲି କୁନ୍ଥୁ ପାଖ କଲ୍ ଲାଗିଗଲା ସେ ସିଆଡ଼ୁ କାଳି କାଳି ଆସୁଛି କି ଗରମ ପଥରର ଆଦାନ ପ୍ରଦାନ କରାଯାଇଛି ଯେମିତି ବାନର ମାନେ ଭାରତରୁ ଶ୍ରୀଲଙ୍କା ଯାଏ ବନ୍ଧ ବାନ୍ଧିଥିଲେ ଆମେ ସେମିତି ଛୋଟିଆ ବନ୍ଧକୁ ମଣିଷ ମାନେ ବାନ୍ଧିକରି ଗୋଟେ ମାଛ ଧରିବୁ ସେନା ସୀତା ପାଇଯାଇଥିଲା ଆମେ ମାଛ ପାଇଯାଇଛୁ ଦେଖନ୍ତୁ ଇଏ ହଉଛି ଆମର ନଳ ଭାଇ କେତେ ଜୋରରେ ଭୁଇଁ ଯାଉଛନ୍ତି ଆଉ ଆମ ନୀଳ ଭାଇ ଲଗାଇବା ଚାଲିଛନ୍ତି ସେଇପଟେ ଆମ ମାଛ ମାନେ ଆସିବେ ସିଧା ଯାଇକି ଆମ ମାଛ ମାନେ ସେଇ ଆମ ରଖାଯାଇଥିବା ମଶାରୀରେ ପଡ଼ିବେ ଯେଉଁ ମଶାରୀ ଦିନେ ମଶାକୁ ଅଟକାଇବାର କାମ ଆସୁଥିଲା ଆଉ ସେ ମାଛକୁ ଅଟକାଇବ ମାଛ ଧରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ ମାଛଟା ଏମିତି ଆସିବ ଏମିତି ସିଧା ପଶା ମଶାରୀ ଭିତରେ ସେଇଟା ରହିବ ଦେଖାଯାଉ କେତେ କୁଟା କାଠି ଜମା ହେଲା ଗୋଟେ ଯୋଉଟା ଭିତରେ ଥିଲା ଏତେ ବଡ ମାଛ ପାଇ ଆମେ ବହୁତ ଖୁସି ମାଛ କେମିତି ଖାଆନ୍ତି ଏମିତି ମଶାରୀ ଧରି ହାତ କାଟିଲା ତ ମୁଁ ଅଣ୍ଟାରେ ବାନ୍ଧି ଦେଇକି ମଶାରୀକୁ ଗାଉଁଚାରେ ବାନ୍ଧି ଦେଇଛି ଏ ଯାଏ ମାଛ ନାହିଁ କି କୁନ୍ଥୁ ନାହିଁ କୁନ୍ଥୁ ଆସିଲା ରଞ୍ଜନ ବି ଆସିଲା ହେଲେ ମାଛ କାହିଁ ଯେ ବନ୍ଧୁ କି ଗ୍ରହ ଖାଇବା ସାର ଖାତି ନାଇଁ ମୁଁ ଏତେ ଆମ ଏଠି ସେଟାକୁ ମାମରି କୁହନ୍ତି କୁଆଡ଼େ ଖରାପ ମୁଁ କେବେ ଖାଇନି ପ୍ରଥମ ଥର ପାଇଁ ଖାଉଛି ଆପଣ ଯଦି ଖାଇଛନ୍ତି ଜାଣିଛନ୍ତି ନାଁ କ'ଣ କହିବେ ଭଲ ହେଉଛି ଆମ ଘରେ ଗୋଟେ ଲଗେଇବ ମାଛ ଛାଡ଼ିକି ସମସ୍ତେ ଏବେ ଆମ୍ରି ଖାଇବା ଚକର ରହିଲାଣି ଦେଖ ଦେଖ ଖାଇବା ଦେଖ ପାଚେବି କି ନା ନାଇଁ ଝୁଡ଼ି ଅଛି ମୁଁ ଡେଟା ଦେଖିଛି ମାଛ ମାନେ ସବୁ କାପ କାପେ କରି ଆଇଲେ ନା ଆମେ ସବୁ ମାଡି ବସି ଏକଟାରୁ ଦୁଇଟା ହେଇଗଲା ମାଛ ସଂଖ୍ୟା ମାତ୍ର ଏକ ଦୁଇ ତିନି ଚାରିଟା ଚାରିଟା ମାଛ ପାଇଲୁ ଆମେ ଅଛୁ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଜଣ କେମିତି ଭାଗ କରିବା ଏବେ ଟେନସନ୍ ଅଛୁ ବହୁତ ଦୁଃଖ ସହକାରେ ଘରକୁ ଫେରିବାକୁ ପଡ଼ୁଛି କିଛି ମାଛ ମିଳିଲାନି ଭାବିଲୁ ଫ୍ରେଣ୍ଡସିପ୍ ଡେଟା ଆଉ ରହିବାରଟା କିଛି ମାଛ ମିଳିଲେ ଆଜି ମଜା ଆସିଯିବ ସବୁ ବୃଥା ଆଇଦର ଏଠାରେ ମାଛ ନଥିଲେ ନହେଲେ କିଏ ଆଗରୁ ମାରିଦେଇଛି ବାହାରିଲୁ ଆମେ ସେଇ ପୁଣି ଖସଡ଼ିଆ ରାସ୍ତାରେ ବନ୍ଧୁ ଫ୍ରେଣ୍ଡସିପ୍ ଡେଟା ମାରା ହେଇଗଲା ଭଲ ଲାଗିଲା ବହୁତ ବଢ଼ିଆ ଲାଗିଲା ନା ଭୋକରେ ପେଟ ପଶିସାରିଲାଣି ସୁଶୀରେ ଟଣ୍ଟି ଗଲା ନାଇଁ ଯାଉଛୁ ବାଟରେ କେଉଁଠୁ ଗାଧିକି ପଳେଇବ ଘରକୁ ଆଉ ରହି ହବନି କାଦୁ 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 ରଞ୍ଜନ ସାଇକେଲକୁ ଖାନ୍ଦରେ ବୁହିଁକି ଆସୁଛି ଯେମିତି ବାନର ମାନେ ପଥର ବୁହୁଥିଲେ ରଞ୍ଜନ ଆମେ ସାଇକେଲ ବୁହିଁକି ଆସୁଛି ଭାଇ ଏତେ ଦୁଃଖରେ କାହିଁ ଅଛୁ ସାଇକେଲ ବୁହିଁବାକୁ ପଡୁଛି ସାଇକେଲକୁ ବି ଯତ୍ନ କଲେ ପେଟ୍ରୋଲ ସରିଯିବ ପେଟ୍ରୋଲ ରେଟ୍ କେତେ ହେଲା ନା ଯେ କିରା ଗଣ୍ଠେଇ ଯିବ ତେବେ
ଏଇ ଛୋଟ ନଦୀରେ ଟିକେ ଗାଧୋଇକି ଘରକୁ ଯିବା। ଘରେ ଗଲା ଆଉ କେତେ ଗାଧୋଇବା, ସବୁଗୁଡ଼ା କାମ ତଟେଇଦେବ, କ'ଣ କରିବା। କିଏ ସେଇଟା ମାଛ ଧୋଉଛି ବୋଧେ, ତ ଆମେ ଏତେ ପରିଶ୍ରମ କଲେ ଆମକୁ କିଛି ମିଳିଲାନି। ଓହୋ ଭାଇ, ଆମେ ଏଠି ମାରିଥିଲେ ନାହିଁ ଦାଦା, କାଣୁ ପ୍ରବଳ ଭୋକ କାହିଁ କାହିଁ ଖରାପ୍ରାସ ହୋଇଗଲା। ସମସ୍ତେ ଗାଧୋଇ ଆଗ ଉପରକୁ ପଳେଇଲେ, ସମସ୍ତେ ଉପରେ ଠିଆ ହେଇଛନ୍ତି, ମୋର ଟିକେ ଅଧିକା ସୁଅର ବାଲି ପଶିଗଲା। ଆଜି ଆଉ ଆପଣଙ୍କୁ କ'ଣ କହିବି ଯେ ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲି, କିଛି ତ ଭିଡ଼ିଓ ଦେଖିବା ପାଇଁ ନଥିଲା, ହେଲେ ବି ଯଦି ଆପଣଙ୍କ ଉପରେ ଦୟା ଆସିଲା ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓ କମେଣ୍ଟ କରିଦିଅନ୍ତୁ, ଆଉ ଯଦି ହେବ ଆପଣଙ୍କ ସାଙ୍ଗ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ। କ'ଣ କହୁଛୁ, କେତେ ମାଛ କେତେ ଗୁରେ କାହିଁ ଯେ